ରଶ୍ମିତା କୁମାରୀ ଗୌଡ଼, ଆଶା ଧନର୍ଜୟପୁର। ଆମର ସରକାରୀ ମାନ୍ୟତା ପାଇଁ ଆମର ପ୍ରଥମ ଦାବି ରହିଛି ମାସିକ 18,000 ଟଙ୍କା ଆମର ଦାବି ରହିଛି, ଆଉ ମୃତ୍ୟୁକାଳୀନ 5 ଲକ୍ଷ ଟଙ୍କା, ଅବସର ପରେ 5,000 ଟଙ୍କା ମାସିକ ପେନ୍ସନ୍ ବାବଦକୁ ଆମର ଦାବି ରହିଛି। ଆଉ ଯଦି କର୍ମରତ ଅବସ୍ଥାରେ ଜଣଙ୍କର ଯଦି ମୃତ୍ୟୁ ହେଲା, ତାଙ୍କ ପରିବାରର ଜଣେ ସଦସ୍ୟକୁ ଚାକିରି ଦେବା ପାଇଁ ସରକାରଙ୍କ ପାଖରେ ଆମର ଦାବି ନେଇକି ଆମେ ଏଠି ଧାରଣା ଦେଇଛୁ। ନମସ୍କାର, ମୋ ନାଁ ଲିଜା ନାୟକ, ଗ୍ରାମ ବିଗୁଡ଼ିଆଳି। ଆମେ CH କୋଦଳାରେ ମେଡ଼ିକାଲରେ ଧାରଣା ଦେବାର କାରଣ ଏହିକି ଯେ ଆମେ ଯେତେବେଳେ ବିଧାନସଭାକୁ ଯାଇଥିଲୁ, ସେତେବେଳେ ବି ଆମେ ସରକାରକୁ ଚେତାବନୀ ଦେଇକି ଆସିଥିଲୁ। ତଥାପି ବି ସରକାର ଆମର ଚେତାବନୀ ଶୁଣି ନଥିଲେ, ଆମର ଅନୁରୋଧ ବି ଶୁଣି ନଥିଲେ କି ରଖିନଥିଲେ। ସେଥିପାଇଁ ଆମେ ନିଜ ନିଜ CHରେ ଆମେ ଧାରଣା ଦେଇଛୁ ଏଥିପାଇଁ ଯେ ଆମର ଦାବି ପୂରଣ ହେଉ, ମେଡ଼ିକାଲରେ ଆମକୁ କିଛି ବି ସମ୍ମାନ ମିଳୁ, ଆମକୁ ମାନେ ଆମ 5 ଲକ୍ଷ ଟଙ୍କା ଆମକୁ ମିଳୁ। ଆମ ପୋଷଣ କରିବାଟା ଆମକୁ ବହୁତ କଷ୍ଟକର ହେଉଛି, କାରଣ ଦିନ ରାତି ଆମେ ଖଟୁଛୁ। ଖଟିବା ସତ୍ତ୍ୱରେ ବି ଆମେ ଯେତିକି କାମ କରୁଛୁ, ତାର ଆମକୁ ମୂଲ୍ୟ ମିଳୁନି। ଆମେ ଅଧିକା କାମ କରୁଛୁ, ପରିଶ୍ରମ କରୁଛୁ, କିନ୍ତୁ କମ୍ ମିଳୁଛି ଆମକୁ ଦରମା। ସେଦିନରେ ଆମେ ଲଢ଼େଇ କରିବୁ। ଯେଉଁ ପର୍ଯ୍ୟନ୍ତ ସରକାର ଆମ ଦାବି ନ ମାନିଛନ୍ତି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଚାଲି ରହିବ। ସରକାର ଦାବି ମାନିଲା ପର୍ଯ୍ୟନ୍ତ ଏ ସରକାର ଦାବି ଲଢ଼େଇ ରହିବ। ସରକାର ଯେଉଁ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ କରିଛନ୍ତି, ଏ ରାଜରାସ୍ତାରେ ପ୍ରତ୍ୟେକ ଆଶା ସେମିତି ଧାରଣା ଦେବେ। ଆମର ଦାବି ପୂରଣ କରିବାକୁ ବାଧ୍ୟ ସରକାର ଯେଉଁ। ମୋ ନାଁ ହେଉଛି ସୁଦର୍ଶନ ଖୁଣ୍ଟିଆ। ଆମର ଫାୟାସି ପଞ୍ଚାୟତ, ଗ୍ରାମ ହେଉଛି ବେତରାପଲ୍ଲୀ। ଆମର ସରକାରୀ, ପ୍ରଥମରେ ସରକାରୀ ମାନ୍ୟତା ଦିଆଯାଉ ଆମକୁ। ମାସିକ 18,000 ଟଙ୍କା ଦରମା ଦିଆଯାଉ। 30/1 3 ଦିନ ଆମେ ପ୍ରାୟ 30ଟି ଜିଲ୍ଲା ଯାକ ଧାରଣା ଦେଇଥିଲୁ, କିନ୍ତୁ ସରକାର ମାନିଲେନି। ମାନିନଥିଲା ଆମକୁ ଆମର କିଛି ଧାରଣା। ଦେଲେନି ଥଇଥାନ କରିବା ପାଇଁ। ସେଥିପାଇଁ ଆମ ସେଥିପାଇଁ ନିଜ ନିଜ ଆମର CHରେ ଆମେ ବ୍ଲକ ବ୍ଲକ CHରେ ଜରିଆରେ ଆମେ ଇଏ କରୁଛୁ। ସବୁ ବ୍ଲକ ଧାରଣା ଜରିଆରେ ଦଉଛୁ। ଆମେ ଧାରଣା ଚାଲିଛି। ଚାଲିଛି। ନମସ୍କାର, ମୁଁ doctor Aditya Prasad Sahu, superintendent CHC Kodala, Ganjam. ଦେଖନ୍ତୁ, ତାଙ୍କର ଦାବି ରଖିବା ପାଇଁ ସେ ଆଶାକର୍ମୀମାନେ ଗତ 6-7 ଦିନ ହେଲା ତଳେ ବିଧାନସଭା ଆଗରେ ମାନେ ବସିଥିଲେ ଧାରଣାରେ। ସେଠି କିଛି ନ ଶୁଣିବା ହେତୁ ସେମାନେ ତାଙ୍କର ସଂଘ ତରଫରୁ ଡିସାଇଡ଼୍ କଲେ କି ସବୁ ମେଡ଼ିକାଲ ଆଗରେ ଧାରଣାରେ ବସିବେ। ଆଉ ତା ପାଇଁ ସେ ମେମୋରିୟମ୍ ବି ମୋତେ 2 ଦିନ ତଳେ ଦେଇଥିଲେ, ଆଉ ସେ ମେମୋରିୟମ୍ ମୁଁ ରିସିଭ୍ ବି କରିଛି, ଆଉ CDM ସାର୍ଙ୍କୁ ଫରୱାର୍ଡ଼ ବି କରିଛି।